हाय गाइस मु आशा करुच्ची आपण मैंने बहुत भल थे मु जगन्नाथ कृपारू बहुत भल अच्छी आज मु जो भिडियोटी देखा चाहूँगी आसतु ये भिडियोटी देखा आसतु मु आम आंबरी की आसी आंब पाइबा आसतु देखा आम आंबरी आसतु आम आंबरी आज आम देखा आम बड़ आंबरी की चल बुझा देखा आम आंबरी ସେଇଟା ଆମର ବଡ଼ ଆମ୍ବୁରି ବହୁତ ଭଲ ଆମ୍ବ ଆସିଛି ଓ ଏଠାରେ ବହୁତ ଭଲ ଭଲ ଆମ୍ବ ବଡ଼ ଗଛଟେ ହେଇଛି ବହୁତ ବଡ଼ ବଡ଼ ଆମ୍ବ ଆସିଛି ଦେଖନ୍ତୁ କିନ୍ତୁ ଲୋକମାନେ ଗଛକୁ ଚଢ଼ିବା ପାଇଁ ବହୁତ ଯିବା ଆମେ ଆମ ଆମ୍ବ ତୋଳିଯିବା ଆସନ୍ତୁ ଦେଖିବା ଆମ ଆମ୍ବରେ ବହୁତ ବଡ଼ ବଡ଼ ଆମ୍ବ ହୋଇଛି ଚାଲନ୍ତୁ ଆମ ଆମ୍ବ ତୋଳିବା ଷ୍ଟାର୍ଟ କରିବା ଆମ୍ବ ତୋଳି ଷ୍ଟାର୍ଟ କରିକି ଆମ୍ବ ତୋଳିବା ଷ୍ଟାର୍ଟ କରିବା ଆସନ୍ତୁ ଦେଖିବା ଦର୍ଶକମାନେ ଆମ୍ବ ତୋଳୁଛି ଦେଖନ୍ତୁ ଭାଇମାନେ ବଡ଼ ବଡ଼ ଆମ୍ବ ହୋଇଛି ଦେଖନ୍ତୁ ଭାଇମାନେ ଆମ୍ବ ବହୁତ ବଡ଼ ବଡ଼ ହୋଇଯାଇଛି ଦେଖନ୍ତୁ ଏଇଠି ଆମ୍ବ ବଡ଼ ବଡ଼ ହୋଇଛି ଭିଡ଼ିଓ ଶେଷ ହୋଇଯାଇଛି ନମସ୍କାର ଆପଣମାନେ ବହୁତ ଭଲ ମୁଁ ଆଶା କରୁଛି।